Welcome to Pratigya Education. ପିଲାମାନେ, ଆଜି ଆମେ ଶିଶୁ ଦିବସ ଉପରେ 10 ଧାଡ଼ିର ଭାଷଣ ଲେଖିବା। ତେବେ ଚାଲ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜି ହେଉଛି ନଭେମ୍ବର 14 ତାରିଖ, ଶିଶୁ ଦିବସ। ଆଜି ମୋତେ ଏହି ପବିତ୍ର ଶିଶୁ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶିଶୁ ଦିବସ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମବାର୍ଷିକରେ ପାଳନ କରାଯାଏ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆଲାହାବାଦରେ ଜନ୍ମଗ୍ରହଣ କରିଥିଲେ। ଜବାହରଲାଲ ନେହେରୁ ପିଲାମାନଙ୍କ ପ୍ରତି ଅତ୍ୟନ୍ତ ଭଲ ପାଇବା, ସ୍ନେହ ଓ ଶ୍ରଦ୍ଧା ଥିଲା। ସେ କହୁଥିଲେ ଯେ ପିଲାମାନେ ଆଗାମୀ କାଲିର ଭବିଷ୍ୟତ ଓ ସେମାନେ ହସିଲେ ଦୁନିଆ ହସିବ। ତେଣୁ ପିଲାମାନଙ୍କୁ ଭଲ ଶିକ୍ଷା ଏବଂ ମୌଳିକ ଅଧିକାର ସହିତ ଉପଯୁକ୍ତ ପ୍ରେମ ଓ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ଦିଆଯିବା ଉଚିତ। ପିଲାମାନେ ଆଦରରେ ତାଙ୍କୁ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ଏହି ଦିନ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ହେବା ସହ ପିଲାମାନଙ୍କୁ ଉପହାର ଓ ମିଠା ଶ୍ରଦ୍ଧାରେ ଦିଆଯାଏ। ଶିକ୍ଷା ପାଇଁ ପିଲାମାନଙ୍କ ମଧ୍ୟରେ ସଚେତନତା ହେଉଛି ଶିଶୁ ଦିବସର ମୂଳ ଉଦ୍ଦେଶ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। Thanks for watching.